ପିଲାମାନେ, ଆଜି ଆମେ ସ୍ତ୍ରୀ ପ୍ରତ୍ୟୟ ବିଷୟରେ ଆଲୋଚନା କରିବା। ପ୍ରଥମେ ସ୍ତ୍ରୀ ପ୍ରତ୍ୟୟ କାହାକୁ କୁହାଯାଏ, ସେ ବିଷୟରେ ଜାଣିବା ଆବଶ୍ୟକ। ପୁଲ୍ଲିଙ୍ଗ ଓ କ୍ଳୀବଲିଙ୍ଗ ଶବ୍ଦରେ ପ୍ରତ୍ୟୟ ଯୋଗ କରି ସ୍ତ୍ରୀଲିଙ୍ଗ ଶବ୍ଦରେ ପରିଣତ କରାଯାଏ, ଏହାକୁ ସ୍ତ୍ରୀ ପ୍ରତ୍ୟୟ କୁହାଯାଏ। ବର୍ତ୍ତମାନ ମୁଁ କେତୋଟି ସ୍ତ୍ରୀ ପ୍ରତ୍ୟୟର ଉଦାହରଣ ଦେଉଛି। ଯଥା, ପୁଲ୍ଲିଙ୍ଗ ଶବ୍ଦରେ ଟାପ୍ ପ୍ରତ୍ୟୟ ଯୋଗ କରି ମୁଁ ସ୍ତ୍ରୀଲିଙ୍ଗ ଶବ୍ଦରେ ପରିଣତ କରୁଛି। ଆମର କେମିତି ଯେ ଟାପ୍ ପ୍ରତ୍ୟୟ ଯୋଗ କରିକିରି ହେଉଛି, ସେ ବିଷୟରେ କହୁଛି। ଅଜ ଯୁକ୍ତ ଟାପ୍, ଟ ଓ ପର କୌଣସି କାର୍ଯ୍ୟ ନାହିଁ, ଆ ରଖା ହେଲା, ସେଠି ଅଜା ହେଲା। ଏଠାରେ ଟ ଓ ପର କାର୍ଯ୍ୟ ନଥିବାରୁ ତାକୁ ସ୍ତ୍ରୀ ବା ଆ ରହିଲା ଏବଂ ତାକୁ ସ୍ତ୍ରୀ ପ୍ରତ୍ୟୟ କୁହାଗଲା। ତେଣୁ ତାକୁ ଲୋପ କରାଯାଇ ଆ ରଖାଗଲା ଏବଂ ଏହା ଜ ସହିତ ମିଶି ଯାରେ ପରିଣତ ହେଲା। ସେହିପରି ଆଉ କେତୋଟି ଉଦାହରଣ ହେଉଛି, ଶିବର ଶିବଯୁକ୍ତ ଟାପ୍ ଶିବା, ବୃଦ୍ଧଯୁକ୍ତ ଟାପ୍ ବୃଦ୍ଧା, ସୁତଯୁକ୍ତ ଟାପ୍ ସୁତା, ଚତୁରଯୁକ୍ତ ଟାପ୍ ଚତୁରା, କୋକିଳଯୁକ୍ତ ଟାପ୍ କୋକିଳା, ଦ୍ୱିତୀୟଯୁକ୍ତ ଟାପ୍ ଦ୍ୱିତୀୟା। ସେହିପରି ପିଲାମାନେ, କେତୋଟି ମୁଁ ପୁଲ୍ଲିଙ୍ଗ ଡାକୁଛି, ତା ଦେହରୁ ସ୍ତ୍ରୀଲିଙ୍ଗ କରିବ। ପୂର୍ବ, ତୃତୀୟ, ପଶ୍ଚ, ଶିଷ୍ୟ, ଅପର, କୋକିଳ, ମୂଷିକ, ଦ୍ୱିତୀୟ, ଚପଳ, ଛାତ୍ର ଇତ୍ୟାଦି। ଆର ସ୍ତ୍ରୀଲିଙ୍ଗ କ'ଣ ହେବ ଜଣାଇବ।